जी मेला बोलते जा चलो ମୁଁ ମୋ ପିଉସୀ ସବୁ ବାହାରି ଯାଇଥିଲି ହେଲେ ଏ ବର୍ଷଟା ଏମିତି ଆସିଲାଣି ଯେମିତି ଏବେ କାଚିଦବ। ଫାଇନାଲି ମୁଁ ପହଞ୍ଚି ଗଲି ମେଳା। ହେଲେ ମେଳା ତ ବେଶୀ ଭିଡ ନଥିଲା, ଖାଲି ଦୋକାନ ଖାଲି ଲାଗୁଥିଲା। ହେଲେ ଏଇ ଜାଗାଟା ମସ୍ତ ହେଇଛି। ହେଲେ ଏଠି ଫଟୋ ସୁଟ ଚାଲେ, ସବୁ ଦେବା ଦେବୀ ଏଠି ଅଛନ୍ତି। ବହୁତ ବଢିଆ ହେଇଛି। ଏଟା କୋଉ ମନ୍ଦିର କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। କାଳୀମା କେମିତି ମହିଷାସୁରକୁ ବଧ କରିଥିଲେ ସେଇଥିପାଇଁ ଏସବୁ ଫଟୋ ଗୁଡା ଦେଇଛନ୍ତି। କୁଆଡେ ଆକୁ ଦେଖି ସମସ୍ତେ ଶିଖିପାରିବେ ଆଉ ଜାଣିପାରିବେ ମଧ୍ୟ। ତାପରେ ଟିକେ ଭୂତ କୋଠି ଆଡେ ଚାଲି ଯାଇଥିଲେ। ଭୂତ କୋଠି ବାହାରକୁ ଏମିତି ସାଉଣ୍ଡ ହଉଥିଲା ଶୁଣିକି ଭାରି ଡର ମାଡୁଥିଲା। ହେଲେ ତା ଭିତରେ କିଛି ନଥିଲା। ଫିଲ୍ମରେ ଯୋଉ କଙ୍କାଳ ଗୁଡା ଟଙ୍ଗା ହେଇଥାଏ ସେ କଙ୍କାଳ ଗୁଡା ଥିଲା। ସେଗୁଡାକୁ ଦେଖି ଜମା ଡର ଲାଗେ। ରାତି ହେଲେ ମୁଁ ବାବାଲ ଭିଡ। ଆଉ ଏଇ ସମୟରେ ଏ ବର୍ଷା ରାଣୀ ଏମିତି ମେସେଜ ଯୋଉ କୁଆଡେ ଏବେ ହିଁ ବର୍ଷିଯିବ। ଆଉ ଏମିତି ଭିଡ ଲାଗୁଛି ଠିକ ମେଳା ବୁଲିବା ପାଇଁ ଆସିଛି। କାଳୀମା କେମିତି ବଧ କରିଥିଲେ ସେ 11ଟି ଫଟୋ ଆପଣମାନଙ୍କୁ ଦେଖାଉଛୁ। କୁଆଡେ ଆପଣ ମାନେ ଦେଖିଲେ କିଛି ଜାଣିପାରିବେ। କାଳୀମା ତ ବହୁତ ଚଣ୍ଡୀ ଥିଲେ, କିନ୍ତୁ ଏବେକାର ଝିଅ ମାନେ ଚଣ୍ଡୀ ଅଗ୍ର ଚଣ୍ଡୀ ଘର ଭାଙ୍ଗି ସଂସାର ଗିଳି ଦେବେ। ସରିଲା ରହିଲେ। ଜୟ ଜଗନ୍ନାଥ। ଭିଡିଓଟି ଭଲ ଲାଗୁଥିଲା ଲାଇକ୍ ନିଶ୍ଚୟ କରିଦେବେ।